45,000 25,000 ଟିକେଟ୍ ଯଦି ମାନେ ତାଙ୍କର ତାଙ୍କର ଡାଟା ଅନୁଯାୟୀ 25,000 ଯଦି ଟିକେଟ୍ ବିକ୍ରି ହେଲା ଆଉ ବାକି 20,000 କ'ଣ VIP ପାସ୍ ଯେତିକି ଲୋକ ଦେଖିବାକୁ ଆସୁନଥିଲେ ଅଧିକ କଳାବଜାରମାନେ ଆସିଥିଲେ ଏଇ ଟାଇମ୍ ତାଙ୍କ ବେପାର କରିବା ଟାଇମ୍ ବାରବାଟୀ ଟିକେଟ୍ ବ୍ଲାକ୍ର ବଡ଼ ପ୍ରମାଣ କ୍ରିକେଟ୍ ଫ୍ୟାନ୍ଙ୍କ ହାଲ୍ ବେହାଲ ଦଲାଲ ମାଲେମାଲ 900 ଟଙ୍କାର ଗ୍ୟାଲେରୀ ଟିକେଟ୍ ବିକ୍ରି ହେଉଛି 5,000 ଟଙ୍କାରେ ସ୍ପେଶାଲ ଏନକ୍ଲୋଜରର ଦାମ 5,000 ବ୍ଲାକ୍ରେ ରେଟ୍ 9,000 ଟିକେଟ୍ କଳାବଜାରୀ ପଛରେ କିଏ ଟିକେଟ୍ ବ୍ଲାକ୍ ପଛରେ ପ୍ରଶାସନର ପ୍ରୋତ୍ସାହନ କି ଦେଖନ୍ତୁ ଆଜିର ଠକ୍ରେ ଜଳ ଜଳ କଳାବଜାରୀ